ଭାର୍ଯ୍ୟାକୁ ଉପଭୋଗର ସାମଗ୍ରୀ ବୋଲି ଭାବ ନା। Don't think that your wife is an object of enjoyment. She is Krishna Dasi. Se Krishna Dasi. Vaishnavi. She is Krishna Dasi. She is Vaishnavi. Huh? Se Krishna Dasi Vaishnavi. So your duty is to pay her obeisances. Huh? Serve her. Vaishnavi should be served. And taste her remnants, you see. Gaurkishadas Babaji Maharaj said. তার উচ্ছিষ্ট সেবন করিব তুমি, তার সেবাই করিব তুমি। ই কোଉଠି ଅଛି যে ଉପସ୍ଥ ଯେ ହଉ ବହୁ ମୂଲ୍ୟମାନ ଭାଜାଟା ଅଛି ମୋର ସେବା କରିବ ନା ମୁଁ ତୋର ସେବା କରିବି ନା ବାପା। ଇଏ ତ ଭାଜା ମୋ ଉପରେ ଘୋଡ଼ା ଚଢିବନି ବାପା, ଆମେ ଘୋଡ଼ା ହରେ ଆମେ ଚଢିବା ତୋ ଉପରେ ନା ନାଇଁ। କଣ କହୁଛନ୍ତି ସିଙ୍ଗାର ବାବୁ? ଏ ତ ଭଲ ଘୋଡ଼ାଟିଏ ମିଳିଛି ଆମକୁ। ଭାଗବତ doesn't say so. ଭାଗବତ କଥା କହୁନାହାନ୍ତି ବାପା। କଣ କହୁଛୁ କି ତୁ ଭଲ ଘୋଡ଼ା ହଉଛୁ ନା? ବିଷମର ଗୋଟେ ଭଲ ଘୋଡ଼ା ହେଇଛି। ତ ଭାର୍ଯ୍ୟାକୁ ପିଠିରେ ବୋହି ଧରିକିରି ବୋହ ଭାଗବତ ଏ କଥା କହନ୍ତିନି ବାପା। ଆଜିକାଲି ତ ଏଇଆ ହଉଛି ନା, ପୁରୁଷ ଗୁଡା ଘୋଡ଼ା ହଉଛନ୍ତି, ସ୍ତ୍ରୀ ଗୁଡା ତାଙ୍କ କାନ୍ଧ ଉପରେ ବସୁଛନ୍ତି। ହଁ ଆରେ ବସାରେ ମତେ ନେଇକି ବହିକିରି ଚାଲେ। ଜି ହଜୁର ବସ ବସ ବାପା ବସ ମା ବସ। ମା କହିବ ନାଇଁ ମା କହନ୍ତି ନାଇଁ ମତେ କହି ଆସୁନି ଏଗୁଡା ପାଠ ଭାଷାଟା କଣ କହୁ ତ କଣ କହୁକିରି। I don't know the language. What do you say? କଣ କହୁଛ ତୁମେ? କିଛି କହୁନା? ନା ଧରି କହୁଛ? ଆଚ୍ଛା ନା ଧରି କହନ୍ତି? କିରେ ଦାମୋଦର କଣ କହନ୍ତି? ନା ଧରି କହନ୍ତି? ନାଇଁ ତ ନା ଧରି କହନ୍ତି ନା। ଦାମୋଦର ତ କହୁନି ନା। ତୁ କଣ କହୁଛୁ? ଯେମିତି ପୁରୁଷ ବା କହିଲ ଇ ଯାଏ ଏ ଦୁର୍ଦିନରେ ଯାଆନା। ସେ ବାଗିଆ କିଏ କହୁଥିବ ଇ ଯାଏ? ନାଇଁ ଏଇ ବାଗିଆ କହୁଥିବ। ଏଇଟା ତ ଭଲ ସୁନ୍ଦର ଭାଷା। ନାଇସ୍ ଟାଇପ୍ ଅଫ୍ ଆଡ୍ରେସ୍। ଇ ଯାଏ ହଁ ଇ ବାଗିଆ କହୁଥିବ ନା ନାଇଁ। ତେଣୁ ଇଏ ତ ଆଜିକାଲି ଢଙ୍ଗ ହେଇଛି କଳି ଯୁଗରେ। ସବୁଗୁଡା ପୁରୁଷ ଗୁଡାକ ସବୁ ସ୍ତ୍ରୀ ମାନଙ୍କର ଅଜ୍ଞାନବର୍ତ୍ତୀ ହେଇଛନ୍ତି। ଯାହା କହିଲେ ଯିଏ ହଜୁର କହିକିରି ଚାଲିଲେ ବାବା ବୋହିଲେ ବୋହିକି ନିଅ ଚାଲ ଆଉ। ସେ ବୋହିକି ଚାଲିଲେ ଆଉ। ଦେଖୁ ଯାଇ ରାସ୍ତାରେ କେତେ ଚାଲୁଛନ୍ତି ପଛପଟେ ବସେଇକିରି, ସ୍କୁଟରରେ କିଏ ବାଇକରେ କିଏ କଣ କିଏ ସାଇକେଲରେ ବସେଇକିରି ମଧ୍ୟ ଚାଲିଛି। ଆଉ ବୋହିକି ନେଇ ଚାଲୁଛନ୍ତି। ଆଉ ଏଇଟା ଘୋଡ଼ା ଚଢିବା କାମ ଆଉ କି କାମ ଏଇଟା? ଦିସ୍ ଇଜ୍ ଲାଇକ୍ ଦ୍ୟାଟ୍। ବୁଝିବା ନା? କିନ୍ତୁ ତାହା ନୁହେଁ। ସେଥିପାଇଁ କୁହାହଉଛି ଷ୍ଟ୍ରିକ୍ଟ ରେଗୁଲେସନ, କଠିନ ନିୟମ ରହିଛି। ସେଥିପାଇଁ ତା ନହେଲେ ପରମାର୍ଥ ଲାଭ ହେଇପାରିବ ନା। ଅନରେଷ୍ଟ୍ରିକ୍ଟେଡ ସେକ୍ସ ଇଣ୍ଡଲଜେନ୍ସ। ପୂର୍ବରୁ ତ କୁହାଗଲାଣି ବ୍ରହ୍ମଚାରୀ ବାନପ୍ରସ୍ଥୀ ସନ୍ନ୍ୟାସୀ ନୋ ଆସୋସିଏସନ ୱିଥ୍ ୱୁମେନ୍। ସ୍ତ୍ରୀ ସଙ୍ଗ କଡ଼ାକଡ଼ି ବର୍ଜନୀୟ। କେବଳ ଗୃହସ୍ଥ ପାଇଁ ଯେ ଦିଆଗଲା, ଗୃହସ୍ଥ ଇଜ୍ ଗିଭେନ୍ ପରମିଶନ by the spiritual master.
spiritual master, unless spiritual master permits, allows, even Grihastha cannot indulge in sex with his wife. তাই কথাটা বলা। গৃহস্থ করিপারিব না শ্রোতা, যদিও বাচ্চা গ্রহণ করিছে তো গুরুঙ্কর অনুমতি বিনা তুমি স্ত্রী সঙ্গ করি পারিব না। ସେଥିପାଇଁ ଗର୍ଭାଧାନ ସଂସ୍କାରର ଅନୁମତି ନବ। ଆଗ ଗୃହସ୍ଥ ଅନୁମତି ନବ ଯେ ଆଜ୍ଞା ଆପଣ କୃପା କରି ଅନୁମତି ଦେବେ କି ଆମେ ଆଜି ଗର୍ଭାଧାନ ସଂସ୍କାର କରିବା। ଉପଯୁକ୍ତ ସମୟ ହେଇଛି, ସ୍ତ୍ରୀ ଋତୁମତୀ ହେଇଛି, ଆଉ ପୁତ୍ର ସନ୍ତାନ ଉତ୍ପାଦନ କରିବା ଏବଂ ବିବାହ ପ୍ରଜୟାନ ରତେଇ ଏ କଥା ଅଛି ଆମର। ବିବାହ କରିଛ, ଭାର୍ଯ୍ୟା ଗ୍ରହଣ କରିଛ, ଫର ହ୍ୱାଟ୍ ପର୍ପସ୍? You are married, you have accepted a wife, but what purpose? Not for enjoying sex. ଏବଂ ବିବାହ ପ୍ରଜୟାନ ରତେଇ Bhagavatam says, only to procreate good child, not sex indulgence, enjoyment. ପ୍ରଜା ଉତ୍ପନ୍ନ ନିମିତ୍ତ ରତି କ୍ରୀଡ଼ା ଯୌନ କ୍ରିୟା କରିକି ଆନନ୍ଦ ପାଇବ, ଏଥିପାଇଁ କରାହେଇନି। ଏଇଟା ହିଁ ତ ଭାଗବତ ନିର୍ଦ୍ଦେଶ ରହିଲା। ଆଉ that is under strict control of Guru. ଗୁରୁଙ୍କର କଡ଼ାକଡ଼ି ନିର୍ଦ୍ଦେଶରେ ଯାଇକରି ଅନୁମତି ନେଇକରି ଏସବୁ କାମ, ତା ନହେଲେ ହେଇପାରେ ନଟ୍ whimsical action। ଏ କଥା ପରିଷ୍କାର ଭାବରେ ଠିକ୍ କୁହାଯାଉଛି।